କ'ଣ ରହିବ ସାର୍ ପ୍ରଥମ ପ୍ରତିକ୍ରିୟା ଏବଂ ମନ୍ତ୍ରୀ ଲିଷ୍ଟରେ ଆପଣଙ୍କ ନାଁ ଚର୍ଚ୍ଚା? ନାଇଁ ଶୁଣନ୍ତୁ, ପ୍ରଥମେ ତ ଆମେ ଓଡ଼ିଶାବାସୀ କୃତଜ୍ଞତା ଜ୍ଞାପନ କରିବି ରାଉରକେଲାବାସୀଙ୍କୁ ବିଶେଷ କରିକି, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯେଉଁ ଓଡ଼ିଶାବାସୀ ସୁଯୋଗ ଦେଇଛନ୍ତି, ଏବଂ ଜଗନ୍ନାଥ ନିକଟରେ ମଧ୍ୟ ଆଶା ପ୍ରାର୍ଥନା କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଶକ୍ତି ଦିଅନ୍ତୁ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ। ଏବଂ ଯାହା ରହିଲା ମନ୍ତ୍ରୀ ପଦର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦଳର ସର୍ବୋଚ୍ଚ କର୍ତ୍ତା, ସେ ଯାହା ନିଷ୍ପତ୍ତି ନେବେ ତାଙ୍କ ନିଷ୍ପତ୍ତିକୁ ଆମେ କାର୍ଯ୍ୟକାରୀ କରିବୁ, ସେ ବାବଦରେ ମୋର କିଛି ମତାମତ ନାହିଁ। ଶୁଣନ୍ତୁ, ମୁଁ କହିଛି ଆପଣଙ୍କୁ ଦାୟିତ୍ୱ ଯାହା ଦେବେ ଯେତିକି ଦେଇଛନ୍ତି ସେଥିରେ ମୁଁ ଆନନ୍ଦିତ। ସାର୍, ଯଦି ଆମେ ସୁନ୍ଦରଗଡ଼ ରାଜନୀତିର କଥା କହିବା, ଜୁଏଲ ଓରାମ ଅଧିକ ମାର୍ଜିନରେ ଜିତିଲେ, କ'ଣ ହେଲା ବିଜୁ ଜନତା ଦଳର ସଂଗଠନ କାହିଁକି? ସାର୍, ନିହାତି ଭାବରେ ମୁଁ ସୁନ୍ଦରଗଡ଼ର ଯେଉଁ ରେଜଲ୍ଟ ହେଇଛି ସେଥିପାଇଁ ମୁଁ ଦୁଃଖିତ, କାରଣ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ଭାରତର ଓଡ଼ିଶାର କୌଣସି ନେତା ବା କୌଣସି ଦଳ କେଉଁ ସମୟରେ କରିନାହାନ୍ତି। କିନ୍ତୁ ଲଗାତାର ଭାବେ ସୁନ୍ଦରଗଡ଼ ଜିଲ୍ଲା ଯାହା ସମର୍ଥନ ଯାହା ଦେବା କଥା ରେଜଲ୍ଟ ଦେଇପାରିନାହିଁ, ସେଥିପାଇଁ ମୁଁ ଦୁଃଖିତ। ଏବଂ କ'ଣ ସାର୍ ପୋଷ୍ଟମର୍ଟମ୍? କାରଣ ପୋଷ୍ଟମର୍ଟମ୍ ତ ସମ୍ପୂର୍ଣ୍ଣ ଭାବରେ ହେଇନାହିଁ, କାରଣ ନିର୍ବାଚନ ସରିବାର 3 ଦିନ ସମୟ ହେଇଛି। ଏବଂ ନିହାତି ଭାବରେ ମୋର ଦାୟିତ୍ୱ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବୁ, ଆର ଗୋଟେ ଆକୁ ଗୋଟେ ପୋଷ୍ଟମର୍ଟମ୍ କରିବୁ ଯେ କ'ଣ ପାଇଁ କେଉଁଠି ଭୁଲ ରହିଲା ନିହାତି ଭାବରେ, କାରଣ ଇଏ ଭୁଲ ଓଡ଼ିଶାରେ ଯେତେବେଳେ ସବୁ ଜିଲ୍ଲାରେ ବିପୁଳ ସଂଖ୍ୟାରେ କନ୍ଧମାଳ ଭଳି ଜିଲ୍ଲାରେ 7ରୁ 7 ଜିତିଛନ୍ତି ବିଧାୟକ, ଆମେ 7ରୁ 2 ବିଧାୟକ ଜିତିବା ନିହାତି ଭାବରେ ମୋ ପାଇଁ ମଧ୍ୟ କଷ୍ଟଦାୟକ। ଆକୁ ଆମେ ଉପରସ୍ତରରେ ଆଲୋଚନା କରିବୁ ଏବଂ ଆଲୋଚନା କରିକି ସମୀକ୍ଷା କରିକି ଆର କାରଣ କ'ଣ ନିହାତି ଭାବରେ ଜାଣିବାର ଆବଶ୍ୟକତା ରହିଛି ଆଗାମୀ କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ।